ଏଇଠି ହେଲା ଲିଟୁ ହେଲା ମୁଁ ଏଇଟା ଢୁକୁଥାଏ ସାଡେ ବାହାରୁଥାଏ ହେଲା ଢୁକୁଥାଏ ଦୁଇ ତୋର କାନ୍ଦ ଢୁକୁନି ବାହାରିଲି ହେଲା ବିରକ୍ତ ଲାଗିଗଲା ଲାଷ୍ଟ ମୁଁ ନହେଲେ କହିବି ଚାଲି ଚାଲି ଆସ ପଳେଇ ଆସ ବାହାରକୁ ତାପରେ ବ୍ୟାଗ୍ ଅଛି ଚୁଆ ଅଛି ହେଲା ଟଲି ବ୍ୟାଗଟା ଦୁଇଟା ଅଛି ହେଲା ସେ ବଡ ଟଲି ବ୍ୟାଗଟା ଆଉ ଗୋଟେ ସେଟା ବି ଟାଣା ଟଲି ବ୍ୟାଗଟା ମାନେ ମୋର ଆକ୍ଚୁଆଲି ଯିବାର ଥିଲା ଏଇଟାରେ ହେଲା ମୁଁ ଏଇଟାରେ ଢୁକି ଯାଉଛି ହେଲା ଏଇଆଡେ ଚାଲି ଯାଉଛି ସେଇ ଗୋଟେ ଗୋଟେ ହେଇକିନା ସେ ଭିତରେ ଭିତରେ ହେଇକିନା ଦେଖିକି ସେଟା ଏକ୍ଜାକ୍ଟ ହବ এই বিকাশ কেমন লাগছে বে কেমন লাগছে তোকে এটা ছাড়ি দিলে তো কাই যাবি বে কানতে থাকবে গাড়ি তোমাদের কানতে থাকবি নে আগুই আগুই লেফলে